ଦେଖ ସମସ୍ତେ ଏବେ ଆମେ ଆମ ପୁରୀ ସମୁଦ୍ର ବେଳାଭୂମିରେ ଆମେ ଜଷ୍ଟ ପ୍ରବେଶ କଲୁ କେଡି ବେଡ଼ା ପୁରୀ ସମୁଦ୍ର ଆଇଲା ପାଣି ଆଇଲା ସେ ପଳେଇଲା ପଳେଇଲା ପଳେଇଲୁ ଏ ତମେ ସି ବିଚ୍ ତୋର ଦେଇ ଯାଉଛୁ ଆମେ ସି ବିଚ୍ ପାଖ ଦେଇକି ଯାଉଛୁ ଚନ୍ଦ୍ରଭାଗା କୁଳେ କୁଳେ ଏ ଯିବ ୟୁଟ୍ୟୁବର କର ଭିଡିଓର ଆଇ ଲାଇକ୍ ଦିସ୍ ୟୋର ଫଲୋଅର୍ ଲାଇକ୍ କରନ୍ତୁ ପୁରୀ ସମୁଦ୍ର ବେଳାଭୂମି ନିକଟରେ ଫଟୋ ସହିତ ଗୋଟେ ଆମେ ଏଠି ଉଠିଛନ୍ତି ପାଣି ବୋତଲ ଲାଗିଛି ଗୋଟ ଦେହରେ ପାଣି ବୋତଲ ତାକୁ ଯେତେବେଳେ ଶୋଷ ଲାଗିବ ସେ ପାଣି ପିଇବ ମଉସା ଚପଲ ମଉସା ଚପଲ ମଉସା ଚପଲ ମଉସା ଯାଆନ୍ତୁନି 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 ଇତିମଧ୍ୟରେ ଆମ ମଉସା ଗଳି ପଡ଼ିଲେ ମଉସାଙ୍କ ପାଣି ମଉସା ପୁରା ଭିଜିକି ଉଦା ଦେଖନ୍ତୁ ମଉସା ପୁରା ଭିଜିକି ଉଦା ମଉସା ଖୁସିରେ ଖୁସିରେ ମୋବାଇଲ ଖୁସିରେ ଖୁସିରେ ମୋବାଇଲ ସହିତ ଗଳି ପଡ଼ୁଛନ୍ତି ଆମ ମଉସା ଦେଖନ୍ତୁ ୟୁଟ୍ୟୁବ ଚ୍ୟାନେଲକୁ ସେୟାର କରନ୍ତୁ ସବସ୍କ୍ରାଇବ କରନ୍ତୁ ଲାଇକ୍ ବି କରନ୍ତୁ ଗାଇଜ୍ ମଉସା ଗଳି ପଡ଼ିବ ମଜା ଦେଇ ଯାଇଲେ ଜଷ୍ଟ ଗୋଟେ ବୁଢା ଜଷ୍ଟ ₹500 ଓନ୍ଲି ଫର ଏଇଟା ଆମ ଶୁଦ୍ଧ ଓଡ଼ିଆ ଇଂଲିଶ ଇଣ୍ଡିଆ ମୁହଁରୁ ଶୁଦ୍ଧ ଇଂଲିଶ ଯିଏ ଇଂଲିଶ ଗୁଡାକ ଶୁଣିନାହାନ୍ତି ଶୁଣନ୍ତୁ ଇଂଲିଶ ଷ୍ଟାଡିୟମ ସ୍କୁଲ ଇଂଲିଶ ଶୁଦ୍ଧ ଇଂଲିଶ ଇଂଲିଶ ଷ୍ଟାଡିୟମ ସ୍କୁଲ ପାଣି ଆଇଲା ପଳେଇ ଆସ ଇଂଲିଶ ସହିତ ଓଡ଼ିଆ ମଧ୍ୟ ମିକ୍ସ ହେଇଯାଉଛି ଇଂଲିଶ ଷ୍ଟାଡିୟମ ସ୍କୁଲ ମାନେ କି ବାପା କହିଲେ ଏଇ ଦେଖନ୍ତୁ ମଞ୍ଚ ଦୁଇଟା ଭଲ ହେଇଛି କାହିଁ ଜାଣିପାରୁନୁ।